ନମସ୍କାର, ମୁଁ ଜିତେନ ପାଣିଗ୍ରାହୀ, ଜଣେ ସାଧାରଣ ଭାରତୀୟ ନାଗରିକ। ଆଜ୍ଞା, ଆମ ସମସ୍ତଙ୍କ ବାଡ଼ିରେ କେଡ଼େ ସୁନ୍ଦର ତୁଳସୀ ଗଛ, କେଡ଼େ ସୁନ୍ଦର ବେଲପତ୍ର ଗଛ, କେଡ଼େ ସୁନ୍ଦର ନିମ୍ବ ଗଛ, ଯାହାକି କୋଟି କୋଟି ବ୍ୟାଧିର ନିବାରକ ହୋଇଥାଏ। ଆମେ ତାକୁ ଖାଇବା ପାଇଁ କେବେ ଧାଡ଼ି ବାନ୍ଧିଛେ କି? କେବେ ବ୍ୟଗ୍ର ହେଇଛେ କି, ଯେପରି ଭାବରେ ଏ ବିଦେଶୀ ଟୀକାକୁ ଖାଇବା ପାଇଁ? ନା ଆଜ୍ଞା, ଏ ବିଦେଶୀ ଟୀକାକୁ ଖାଇବା ପାଇଁ ଏତେ ବ୍ୟଗ୍ରତା ଆମ ଭିତରେ କୋଉଠୁ ଆସିଲା, ଯାହାକୁ ଦେଖି ଓଡ଼ିଆରେ ଗୋଟେ ସୁନ୍ଦର ରୂଢ଼ିଟିଏ ମନେ ପଡ଼ୁଛି, "ଆ ବଳଦ ମୋତେ ବିନ୍ଧ", ଯାହାର ଅର୍ଥ ହେଉଛି ନିଜେ ନିଜର ଦୁର୍ଯୋଗକୁ ଟାଣି ଆଣିବା। ଆଜ୍ଞା, ଆପଣ ଜାଣନ୍ତି କି ଆଷ୍ଟ୍ରାଜେନିକାର ମାୟାଜାଲ ରୂପୀ ସୁତୀକ୍ଷ୍ଣ ଶଳାକା ପ୍ରାୟ ପ୍ରତ୍ୟେକ ଭାରତୀୟଙ୍କୁ ବିଦ୍ଧ କରିସାରିଛି। ଆଉ ଅପେକ୍ଷା ରହିଲା ତାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାରେ, ଯାହା ନିକଟ ଅତୀତରେ ବ୍ରିଟେନ ଭୋଗିବା ଆରମ୍ଭ କରିଛି। ଆଉ ଯାହାକୁ ଦେଖି ମନେ ହେଉଛି, ବାଃ ବାର ଟୀକାକରଣ, ସୁସ୍ଥ ମାନବ ବି ବାଧ୍ୟ ହେଲା ନେବାକୁ ତ ଶରଣ। ଆଜ୍ଞା, ଆଉ ଗୋଟେ ସୁନ୍ଦର କବିତା ମଧ୍ୟ ମନେ ପଡ଼ୁଛି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ବୁଝାଇ କହିଲି ଭାଇ, ପିନ୍ଧିକି ଆସୁଛି ମିଛୁଆ ଖାକି। ଜୀବନୀଟି ଭାଇ ତା ରୂପେ ଲାଖି, ଭ୍ୟାକ୍ସିନ୍ ତାର ନାଁଟି, ଯାହାର ମାୟା ଜାଲରେ ଆବଦ୍ଧ ଆଜି ମୋର ଗାଁଟି, ଆଜି ମୋର ଗାଁଟି, ଆଜି ମୋର ଗାଁଟି। ଧନ୍ୟବାଦ ଶ୍ରୋତା ବନ୍ଧୁ।